ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ଏଇଟା ଥିଲା ଆମ ଝିଅ ଜନ୍ମଦିନର କିଛି ଦିନ ପୂର୍ବରୁ ଭିଡ଼ିଓ। ମୁଁ ଯାଇଥିଲି ଘରକୁ। ଆମର ବାପା ଯେହେତୁ ଯିବେ ଝିଅ ଜନ୍ମଦିନ ପାଇଁ ତା ପାଖକୁ, ସେଥିପାଇଁ ଏଇଠି ତିଆରି ହେଇଥିଲା ଆମର ଘି ପିଠା ଆଉ କାକରା। ତା ସହିତ ଝିଅ ପାଖକୁ ଯିବା ପାଇଁ ଏଠି ଗଛ କଦଳୀ, ମାନେ ଗଛ ପାଚିଲା କଦଳୀ ଥିଲା। ଆଉ ଭାଇଙ୍କ ପାଇଁ କିଛି ରାକ୍ଷୀ ପଠେଇଥିଲୁ। ଆଉ ଏଠି ଝିଅର କିଛି କସ୍ମେଟିକ୍ ପଠା ହେଇଥିଲା। ଏଠି ଝିଅ ଗୋଟେ କହିଥିଲା କ୍ରାଉନ୍ ଦେବା ପାଇଁ, ଦିଆହେଇଥିଲା। ଆଉ ଏମିତି କିଛି ଜିନିଷ ଦିଆହେଇଥିଲା, ଯାହାକି ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଏମିତି ଗୋଟେ କୁକୁର ସେ କାନ୍ଦିଥିଲା ଆଣିବା ପାଇଁ ବାଲିଯାତ୍ରାରୁ, କିନ୍ତୁ ଯେହେତୁ ମୁଁ ଆଣିନଥିଲି ତା ପାଇଁ, ସେଥିପାଇଁ ଏଇଟା ମୁଁ ପଞ୍ଚଲିଙ୍ଗେଶ୍ୱର ଯାଇଥିଲି, ତା ପାଇଁ ଆଣିଥିଲି। ଏମିତି ବହୁତ କିଛି ଜିନିଷ ପଠା ହେଇଥିଲା। ଯେହେତୁ ମୁଁ ତା ପରଦିନ ଘରକୁ ପଳେଇ ଆସିଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ବ୍ୟାଗ୍ ପ୍ୟାକିଂ ବେଳେ କରିପାରିନଥିଲି ଯେହେତୁ, ସେଥିପାଇଁ ବାପା ପହଞ୍ଚିଲା ପରେ ଦେଇକି କହିଥିଲି ଗୋଟେ ଭିଡ଼ିଓ କରିବୁ। ବାପା ଯାଇକି ସେଠି ପହଞ୍ଚି ଯାଇଥିଲେ। ତାପରେ ଖୋଲିଥିଲେ ସବୁ ସାମଗ୍ରୀ। ପ୍ରଥମେ ଖୋଲା ହେଇଥିଲା ଆମର ବିସ୍କୁଟ୍, ମିକ୍ସଚର୍ ଆଉ ଆମର କଦଳୀ ଆଉ ବାଡ଼ି ଜହ୍ନି। ଏଇଠି ଜହ୍ନିଟାକୁ ଧରିକି ଝିଅ ତାର ଖୁସିରେ ହସିକି ନାଚିକି ଖେଳୁଥିଲା। ତାପରେ ଏଠି ବାପା ଖୋଲିଥିଲେ ବଢ଼ି। ବଢ଼ି ଖୋଲି ସାରିଲା ପରେ ଏଇଠି ଖୋଲିଥିଲେ କିଛି ଚୁଟୁରୁ ମୁଟୁରୁ ଜିନିଷ, ଯେଉଁଟାକି ତା ନାଁ ମୁଁ ଜାଣିନାହିଁ ଆଉ ଭଲରେ ବି ଦେଖିନାହିଁ ଯେହେତୁ। ଏଇଠି କ'ଣ ଏଇଟା ଖୋଲିଲେ। ତାପରେ ଆଉ ଦୁଇଟା ଜିନିଷ ଖୋଲିଲେ, ଯେଉଁଟାକି ମୁଁ ଜାଣିପାରିଲିନି ସେ ଦୁଇଟା କ'ଣ। ନେକ୍ସଟ ବାପା ଖୋଲିଥିଲେ କ'ଣ, ଚାଲନ୍ତୁ ଦେଖିବା। ଏଇଠି ମସୁର ଡାଲି ଆଉ ମଟର। ଯେହେତୁ ସେଠି ଭଲ ମଟର ମିଳେନି, ସେଥିପାଇଁ ଏଠୁ ବାପା ନେଇଯାଇଥିଲେ ମଟର। ମଟର ଖୋଲିବା ପୂର୍ବରୁ ବାପା ଖୋଲି ଦେଇଥିଲେ ଘିଅ, ଦେଶୀ ଘିଅ। ଆଉ ଏଇଟା କ'ଣ ମୁଁ ଠିକ୍ରେ ବି ଜାଣିନାହିଁ। ଏଇଠି ଥିଲା ମଟର। ତାପରେ ମଟର ଖୋଲି ସାରିଲା ପରେ ନେକ୍ସଟ ଖୋଲିଥିଲେ ବାପା ଘି ପିଠା ଆଉ କାକେରା। ସେଇ ଯାହା ବି ବୋଉ ସବୁ ପଠେଇଥିଲା ପିଠା, ସେଇଆକୁ ସବୁ ଖୋଲି ଦେଇଥିଲେ। ଖୋଲି ସାରିଲା ପରେ ନେକ୍ସଟ ତାଙ୍କର ଖୋଲିଲେ କ'ଣ? ଖୋଲିଲେ କ'ଣ? ଖୋଲିଲେ ପିଜୁଳି ଖୋଲି ଦେଇଛନ୍ତି, କାକରା ଖୋଲି ଦେଇଛନ୍ତି। ତାପରେ ଖୋଲିଲେ ନଡ଼ିଆ। ଝିଅ ଜନ୍ମଦିନ ପାଇଁ ବୋଉ ପଠେଇଥିଲା ନଡ଼ିଆ ଆଉ କଇଁଆ ମଞ୍ଜି ଭଜା। ତାପରେ ଏଠି ଆମର ବାଡ଼ିରେ ହେଇଥିଲା ପୋଇ ଶାଗ ଆଉ ଖଡ଼ା। ଏକୁ ସବୁ ଖୋଲିଲା ପରେ ଝିଅର ଜିନିଷ ସବୁ ୟା ଭିତରେ ଥିଲା, ମାନେ ତା ପାଣ୍ଡା ବ୍ୟାଗ୍ରେ। ଯେହେତୁ କହିଥିଲା ସେ ଗୋଟେ ପାଣ୍ଡା ବ୍ୟାଗ୍ ଦେବା ପାଇଁ, ତା ପାଇଁ ଆସିଥିଲା ପାଣ୍ଡା ବ୍ୟାଗ୍ ଆଉ ଗୋଟେ କ୍ରାଉନ୍ ଆଉ କିଛି ତାର ସଜ ଜିନିଷ, ବିସ୍କିଟ୍ ଆଉ ତା ପସନ୍ଦର ଚକୋଲେଟ୍ ଆଉ ଗୋଟେ ପାଣି ବୋଟଲ। ଏଇଠି ତା କୁକୁର ବି ତା ଭିତରେ ପୁରା ହେଇଥିଲା। ଆଉ ଏଇଠି ତା କୁକୁମ, କିଛି ହେୟାର ବ୍ୟାଣ୍ଡ ଆଉ ତାର ମେହେନ୍ଦି, ରାକ୍ଷୀ ସବୁ ଖୋଲିକି ସେ ତାର ଧରିକି ବସିଗଲା। ବସାଇଲା ପରେ ଏଇଠି ବାପା ଖୋଲିଥିଲେ କାଲାଜାମ, କିଛି ମିଠା ନେଇଥିଲେ ବାପା। ଦେଇ ଫରମାଇଶରେ ଯାଇଥିଲା ଏଠି ଆମ ଗଛ ପାଚିଲା ପିଜୁଳି। ପିଜୁଳି ସହିତ ଯାଇଥିଲା ଚକୋପାଇ ବିସ୍କିଟ୍ ଆମ ଝିଅର। ତାପରେ ଏଠି ଗୋଟେ ଯାଇଥିଲା ତାଙ୍କର ଲିଚୁ ଲାଇଟ୍, ଯେହେତୁ ବର୍ଥଡେ ପାଇଁ ସଜା ହେବ। ତାପରେ ଏଠି ରୁଚି ମସଲା, ବେଲୁନ୍ ଆଉ ଏଠି କିଛି କାଜୁ କିସମିସ୍ ପଠେଇଥିଲେ। ଆଉ ଆଲମଣ୍ଡ ବି ନେଇଥିଲେ ବାପା। ଝିଅର ହର୍ଲିକ୍ସ ଦୁଇଟା ଆଉ ତା ସହିତ ନେଇଥିଲେ ଗରମ ମସଲା, ରୁଚି ମସଲା, ଯାହା ସବୁ ମସଲା। ସେଇ ମସଲା ଖୋଲି ସାରିଲା ପରେ ବାପା ଏଠି ଖୋଲିଥିଲେ ମୋ ଭାଇଙ୍କର ପସନ୍ଦ ଖଜୁର କୋଳି ପ୍ୟାକେଟ୍। ଖଜୁର କୋଳି ପ୍ୟାକେଟ୍ ଦେଖି ମୋ ଭାଇ ତ ବହୁତ ଖୁସି ହେଇଗଲେ। ତାପରେ ଏଇଠି ଖୋଲିଥିଲେ ବାପା ନେକ୍ସଟ ଭାଇଙ୍କର ଗାମୁଛା। ଯେହେତୁ ସେଠି ଆମର ମିଳେନି କଟନ୍ ଗାମୁଛା, ସେଥିପାଇଁ ସେ ଏଇଠିକି ତାଙ୍କ ପାଇଁ ନେଇଥିଲେ କଟନ୍ ଗାମୁଛା। ଆଉ ତା ସହିତ ନେଇଥିଲେ ଏଇଠି ପ୍ୟାକେଟ୍ ବାଲା ଆଲମଣ୍ଡ, କାଜୁ। ତାକୁ ଖୋଲି ସାରିଲା ପରେ ନେକ୍ସଟ ଖୋଲା ହେଇଥିଲା ଆମ ଝିଅର ଡ୍ରେସ୍। କାରଣ ତାର ଯେହେତୁ ବର୍ଥଡେ ଥିଲା, ବିନା ଡ୍ରେସ୍ରେ ତ ସେଠି ବର୍ଥଡେ ସେଲିବ୍ରେସନ୍ କରିବନି। ସେଥିପାଇଁ ମାମୁଁ ଘର ତରଫରୁ ଯାଇଥିଲା ତାର ଦୁଇଟା ଡ୍ରେସ୍। ଏଇଟା ହେଇଥିଲା ତାର ଫେନ୍ସିର ଗୋଟେ ଫ୍ରକ୍ ଆଉ ଗୋଟେ ବି ଫ୍ରକ୍ ତାର କଟନ୍ରେ ଦିଆହେଇଥିଲା। ଏମିତି କିଛି ଟୁକୁର ମୁକୁରୁ ଜିନିଷ, ଯେମିତିକି କାଙ୍କଡ଼ ଫାଙ୍କଡ଼ ରହିଯାଇଥିଲା, ଯାହାକୁ ମୁଁ କହିନାହିଁ। ଏତିକି ଥିଲା ଆଜିର ମିନି ବ୍ଲଗ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହାପି ବର୍ଥଡେ ଗୁନୁ। ଆଜି ଗୁନୁର ବର୍ଥଡେ, ସେଥିପାଇଁ ଆପଣମାନେ ବି ୱିଶ୍ କରନ୍ତୁ, ବ୍ଲେସିଂ ବି କରନ୍ତୁ, ସେ ସବୁବେଳେ ହସୁଥାଉ। ଟେକ୍ କେୟାର, ରହିଲି। ଟାଟା ଫ୍ରେଣ୍ଡସ୍।